आमे एक रु 20 पर्यंत संख्या लेखिला पढ़िला वर्तमान 20 रु 1 पर्यंत संख्या आमे लेखिबा एवं ओलटा पढ़िबा ताहले मो लेखु छी समस्त देखिबा 11 12 11 13 14 11 15 15 16 17 18 19 20 21 ଏଇଟା ଆମେ ଓଲଟା ସଂଖ୍ୟା କ'ଣ ଏଇଟା ଓଲଟା ସଂଖ୍ୟା ଗଣିବା ତାହେଲେ 1 ରୁ 20 ପର୍ଯ୍ୟନ୍ତ ହେଉଛି ସିଧା ଆଉ 20 ରୁ 1 ପର୍ଯ୍ୟନ୍ତ ହେଉଛି ଓଲଟା ସଂଖ୍ୟା ବର୍ତ୍ତମାନ ମୁଁ ପଢ଼ୁଛି ଶୁଣିବା 2 10 20 11 9 19 11 18 18 11 16 11 15 15 11 4 14 11 13 14 11 3 13 11 2 12 11 1 11 10 9 8 7 6 5 4 3 2 1 ଏହିଭଳି ଆମେ ପଢ଼ିବା ଏବେ ମୁଁ ପୁଣି ଥରେ କହୁଛି ସମସ୍ତେ ଶୁଣିବା ଆମେ ଶୀଘ୍ର ଶୀଘ୍ର କହିବା ପାଇଁ ଚେଷ୍ଟା କରିବା ଓଲଟା ସଂଖ୍ୟା କହିବା ପାଇଁ ପ୍ରଥମେ ଆମେ 1 ରୁ 5 ପର୍ଯ୍ୟନ୍ତ ଅଭ୍ୟାସ କରିବା 1 2 3 4 5 ପୁଣି 5 ରୁ 1 ପର୍ଯ୍ୟନ୍ତ କରିବା 5 4 3 2 1 ସେହିଭଳି 1 ରୁ 10 ପର୍ଯ୍ୟନ୍ତ କହିବା 1 2 3 4 5 6 7 8 9 10 ତାକୁ ଓଲଟା କହିବା 10 9 8 7 6 5 4 3 2 1 ସେଭଳି 20 ପର୍ଯ୍ୟନ୍ତ ଆମେ ଅଭ୍ୟାସ କରିବା 1 2 3 4 5 6 7 8 9 10 11 12 13 14 15 16 17 18 19 20 ତାକୁ ଓଲଟା କହିବା 20 19 18 17 16 15 14 13 12 11 10 9 8 7 6 5 4 3 2 1 ଏହିଭଳି ଆମେ କହିବା ଏବଂ ଗୁରୁମାଙ୍କୁ ଶୁଣାଇବା ସମସ୍ତଙ୍କୁ ଧନ୍ୟବାଦ।